ତଲବାହଲ ଗ୍ରାମ ପଞ୍ଚାୟତରେ ଅନିୟମିତତା, ଯୋଜନା ଉପରେ ଯୋଜନା ଚାଲିଛି କିନ୍ତୁ କେବଳ ତାହା ଫାଇଲ ଭିତରେ ରହିଯାଉଛି। ସୂଚନା ଏକି ଯେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ତଲବାହଲ ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ କାର୍ଯ୍ୟର ଫାଇଲ ଖୋଲାଯାଇଛି କିନ୍ତୁ ତାହା କାର୍ଯ୍ୟକାରୀ ନ ହୋଇ କାଗଜ କଲମରେ ସରି ଯାଇଥିବା ଅଭିଯୋଗ ହୋଇଛି। ସେ ଅଞ୍ଚଳ ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ଅଫିସର ମାନଙ୍କ ନଜରରୁ ବାଦ ପଡୁଥିବା ଜଣାପଡୁଛି। ବାରମ୍ବାର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ସରପଞ୍ଚକୁ ଗୁହାରି କଲେ ମଧ୍ୟ ତାହାର ସୁଫଳ ମିଳୁନଥିବାରୁ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏପଟେ ଅଭିଯୋଗକାରୀମାନେ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଠିକ୍ ଭାବରେ କାର୍ଯ୍ୟ କରୁନଥିବାର ଅଭିଯୋଗ କରିଛନ୍ତି। ମନ୍ନା ଭିକାରୀ ଦ୍ୱାରା ମୋର ଘର ହେଉଛି ତାଲବାହାଲ, ମନ୍ନା ମୋର ଗାଁ ତାଲବାହାଲ, ପୋଷ୍ଟ ଅଫିସ କୁମ୍ଭାରୀ, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର, ବ୍ଲକ ସଇଁତଲାର ସ୍ଥାୟୀ ବାସିନ୍ଦା ମୁଁ ଗୋଟେ। ଇଓ ସରପଞ୍ଚ ମିଶିକରି ଦୁଇ ଲୋକ ମିଶିକରି ମାନେ ଦୁର୍ନୀତି କରିଛନ୍, ଆଉ ସେଇଟା ପର୍ଦ୍ଦାଫାସ ହେଇଛେ। ଆଉ ପାଏନ୍ ନେଇ ଦେଇକରି ଗଲେ 2017 ଲୋକର୍ନ ପଇସା ନେଇକିରି ଏଟା କରିଛନ୍ ସାର୍। ବୋଲେ ଜଣେ ଗୋଟେ ଭୁଲ୍ଟେ କଲେ, ମନେକର ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି ଯେ ଜଣେ 15,000 ସେ ଭୁଲ କରିଦେଲା ଯେ ଏକ୍ସକ୍ୟୁଜ୍ କରିଦେଲେ 15,000 ନେଇକି ଖାତାକୁ ଦେଇଦେବା, ଡିପୋଜିଟ୍ କରିଦେବା, ସେଟା ହେଇଗଲା ସାର୍। ସେଟା ଗୋଟେ ହେଟା ଆଇନ ବଳବତ୍ତର ଜିନିଷ ବୋଲେ ହେଟା ତ ଆଇନ ନେଇ କହିବାର। କିନ୍ତୁ ଦେଖୁନ୍ ମାନେ ଇନ ମୁଇଁ ଯାହା ଦେଖୁଛେ ବିଡ଼ିଓ ମହାଶୟ ଟିକେ ନିକେ ମାନେ କାଣା ଦେଖୁଛନ୍, SDO ପୁରା ନିଜେ ଡାଇରେକ୍ଟ ମୋତେ ନିଜେ କହିଲେ ଯେ ମୁଇଁ ମାନେ ବିଡ଼ିଓଙ୍କୁ ଅଲରେଡ଼ି ନେଇ ଆକ୍ସନ୍ ନେବାର୍ ଲାଗି କହିଦେଇଛେ ବୋଲି କହିଦେଇଛନ୍। କିନ୍ତୁ ବିଡ଼ିଓ କାଁକିରି ଆକ୍ସନ୍ଟା ବୋଲେ ନିକେ ଆଜି ମୁଇଁ ଶୁଣବାଇ ପାରିନି ଯେ ଇଓ ମାନକେ ଟ୍ରାନ୍ସଫର୍ କରାଯାଇଛେ, ଟ୍ରାନ୍ସଫର୍ କରିଦେଲେ ଏଟା କଥା ସରିଯିବା। ମୁଁ ତ ଦେଖୁଛେ ସାର୍ ନିକେ ମାନେ କିଛି ନେଲେ 8-10 lakh ଦୁର୍ନୀତି ହେଇଥିବା, ସବୁ ଦୁର୍ନୀତିଟା ହେଉଛି ନିକେ ମାନେ ଚୁଆ ଚହଲା ସାର୍। କାହାକେ ଦାୟୀ କର୍ମି ନିକେ ସେ ଜିନିଷଟା ତ ନିକେ ସମସ୍ତଙ୍କୁ ନିକେ ଦାୟୀ କରୁଛେ ଅଫିସର ମାନକେ। ମାନେ ଯଦି ତମେ କେନ୍ତା କରି ଏନ୍ତା କାମଟେ କଲ, ଆର୍ ଯଦି ବିନା ଫଟୋରେ କେନ୍ତା କରି ତମେ ବିଲ୍ ପେମେଣ୍ଟ କଲ, ଦେଖିକା ସବୁ ଜିନିଷ ଯଦି ନିକେ ଇନ୍ଦିରା ଆବାସ ଘର କଲେ ନିକେ ଫଟୋ ସବୁଥିରେ ଫଟୋ ଆର୍ ମାନେ ଆଧାର କାର୍ଡ଼ ନି ହେଲେ କଥା ନି ହେବା। କିନ୍ତୁ ଇନା ବିନା ଫଟୋରେ କେନ୍ତା ନିକେ ଲକ୍ଷ ଲକ୍ଷ ଟଙ୍କାର କାରବାରଟା ହେଲା। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।